এই ବ୍ରସ୍ ଆଣିକି ଯା ଜାଣିତ ଅଛୁ ଯା ବ୍ରସ୍ ଆଣିକା ଖଟ ଉପରେ ଅଛି ଯା ବ୍ରସ୍ ଆଣିକି ଆଣୁନି ଧରିଛି ଦେଖ କରିଦେବି ପଛରେ ଚୁନା ଖାଇବୁ ଆସେ ଇପି ହିପି ଖାଇଦେବୁ ଟିକେ ଲୁଡୁ ଭଜା ହେଇଛି ଭଜା ଖାଇବୁ କଦଳୀ ଆଳୁ ଭଜା ହେଇଛି ଦେଖୁନୁ ନଉନୁ ଟିକେ ବସିକି ଖାଉଥାଏ ଏଇଠି ବସି ସେଇ ଘରେ ଯା ସେଇଠି ବସିକି ଖା ଯା ଯାଉନୁ ପାଣି ତାତି ଗଲାଣି ପକେଇବା ତୁ ଛାତ ଉପରୁ ତଳକୁ ଆ ତୁ ଛାତ ଉପରୁ ତଳକୁ ଆସେ ଇପି କରିଦେଇଛି ଟିକେ ଖାଇଦେ ଆଉ ଆଉ ଗାଧେଇ ପାଧେଇ ସାରିଲା ପରେ ଛତୁଆ ନେଇକି ଯା ଶୀତଳ ହେଲେ ଖାଇବୁ ସେ ତତେ ମସଲା ଆଉ ନାହିଁ ମସଲା ପକେଇଦେଲି ବା ଇପି ମସଲା ଆଉ ଅଛି କ'ଣ ଯା ମୁଁ ତ ନେଇ ଥୋଇ ଯାଇଛି ଛାତକୁ ଯିବୁ ଚାଲ ହଉ ଚାଲ ମୁଁ ଥୋଇ ଆସିବି ଚାଲ ଚାଲୁନୁ ତୁ ଆଗେ ନେଇପାରିବୁ କ'ଣ ତାତିଛି ନା ହଁ ଦେ ଦେ ମୁଁ ସେଇ କଥା ତ କହିଲା ତାତିଛି ନେଇପାରିଲୁ ନାହିଁ ଚାଲ ଧୀରେ ଧୀରେ ଯିବୁ ଛାତ ଉପରୁ ଧୀରେ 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 ଛାତ ଉପରେ ଖରା ଆସିଲାଣି ଗୋଟେ ଭଲ ଜାଗାରେ ବୋଉ ଏଠି କ'ଣ କରୁଛୁ ଓ ବଡ଼ି ପରା ହବ ତୁ ସେଇ ପାଇଁ ବିରି ବାଟୁଥିଲୁ ମୁଁ ଭାବିଲି ତୁ ପିଠା ପାଇଁ ବଡ଼ି ଆଗେ ଫାଷ୍ଟ କୁଲାକୁ ଶୁଖେଇବୁ ନା ଏଇ ଡୁଡୁ ବସି ଖାଇବ ଡୁଡୁ ଶୀତଳ ହେଲେ ଖାଇବୁ ବସ ଟିକେ ଶୀତଳ ହେଇଯାଉ ଓହୋ ବଢ଼ିଆ ଲାଗୁଛି ଖରାରେ ଖାଇଲା ବେଳକୁ ସାଙ୍ଗମାନେ ଦେଖିଲେ କେତେ ଗୁଆ ଶୁଖିଛି ଆହୁରି ଗୁଡ଼ାଏ ଗୁଆ ହେଇଛି ଆଉ ବାରି ଆମର ଗୋଟେ ଅଛି ସେଠି ବି ବହୁତ ଗୁଡ଼ାଏ ଗୁଆ ଘି କୁଆରୀ ଗଛ 4-5 ବର୍ଷର ଗଛ ଦେଖନ୍ତୁ ପୁରା ବୁଢ଼ା ହେଇଗଲାଣି ସାଙ୍ଗମାନେ ଆମର ଯେ ସକାଳୁ ବୋଉ ବିରି ବାଟିଥିଲା ମାନେ ବଡ଼ି ପାରିବ ବୋଲି ଅଳ୍ପ କିଛି ଚାଉଳ ମାନେ ମୁଠାଏ ଖଣ୍ଡେ ଚାଉଳ ଆଉ ବିରି ପକେଇ ବାଟି ଦେଇଛି କହିଲା ଚକୁଳି କରି ଖାଇଦିଅ ଆଉ କିଛି ଜଳଖିଆ ଆଜି ଆଉ ହବନି ଚକୁଳି କରିଦେବି ଖାଇବି ଆସିଗଲି ଚକୁଳି କରିବା ପାଇଁ ଧନିଆ ପତ୍ର ପିଆଜ କିଛି ପରିବା ପତ୍ର କିଛି ନାହିଁ ସବୁ ଶେଷ ମୋ ପାଖରେ ଟୋଟାଲ ପଇସା ନାହିଁ ମାନେ ଏଠି ମାନେ ହଇରାଣରେ ମୁଁ ରହିଲି ମୁଁ କରିବି ତେଲଟା କାହିଁ ପାଉନି ପିଠା କରିବା ସକାଳୁ ବଟା ହେଇଛି ଭଲସେ ଆଉ ମାନେ ରହିଯାଇଥିଲେ ଭଲସେ ଫୁଲିଥାନ୍ତା ହେଲେ ସାଙ୍ଗେ ସାଙ୍ଗେ ଗଲେ ଭଲ ଲାଗେନି ପିଠା ହେଲେ କ'ଣ କରିବା ଜଳଖିଆ କିଛି ନାହିଁ ସେଥିପାଇଁ ପିଠାଟା ବୋଉଗୁଲା କରିକି ଖାଇଦିଅ ଆଉ ମୋ ଝିଆରୀ ତାର ପିଠା କରିକି ଖାଇସାରିଲାଣି ମାନେ ମୋ ଭଉଣୀର ଝିଅ ମୁଁ ଏକା ଖାଇବି ଆଉ ବୋଉ ଉଠିକି ତାର କାମ କରୁଛି ବ୍ରସ୍ କିଛି କରିନି ଦେଖନ୍ତୁ ଧନିଆ ପତ୍ର ଇଏ ସବୁ ପକେଇବା ପିଆଜ ବି ନାହିଁ ଟିକେ ନାକୁ ପିଆଜ ଥିଲା ମୁଁ କାଟିଛି କିଛି ନାହିଁ ଘରେ ପୁରା ମଣିଷ ଅଭାବ
ଦେଖନ୍ତୁ ଗୋଟେ ଚକୁଳି ମୋର ହେଇଗଲା ଆଉ ଗୋଟେ ଚକୁଳି ମାନେ ବହୁତ ବଡ଼ ସରୁ ଚକୁଳି କରିଛି। ଆଉ ମୁଁ ଚକୁଳି କଲାବେଳେ ଏତେ ତେଲ ପକାଇବାକୁ ମୋତେ ଭଲ ଲାଗେନି, ମୁଁ ତେଲ କମ୍ ବ୍ୟବହାର କରେ। କିନ୍ତୁ ମୋ ସ୍ୱାମୀକୁ ବହୁତ ତେଲ ଜୁଡ଼ବୁଡ଼ କରିବା ପିଠା ବହୁତ ପସନ୍ଦ। ମୁଁ ତାଙ୍କ ପାଇଁ ଯେତେବେଳେ ବି ଆଗରୁ ଚକୁଳି କରେ ସେ ସବୁବେଳେ କୁହନ୍ତି ଅଧିକା ତେଲ ଦେବ, ମୋର ବହୁତ କମ୍ ତେଲ। ମୁଁ ତେଲ କହିବାକୁ ଗଲେ ଦେଖନ୍ତୁ ଏଇ ଚକୁଳି ମୁଁ ଟୋଟାଲ୍ ତେଲ ହିଁ ତଳେ ପକାଇନି। ଫାଷ୍ଟ ଚକୁଳିରେ ମୁଁ ତେଲ ପକାଇ କରିଥିଲି, ତାଙ୍କୁ କିନ୍ତୁ ଚକୁଳିରେ ତେଲଟା ବହୁତ ପସନ୍ଦ। କ'ଣ କରିବା, ଆଜି ସେ ଦୁନିଆରେ ନାହାନ୍ତି। ଆଜି ଆମେ ତାଙ୍କ ମାନେ ସେ ଜୀବନକୁ ଗଲା ପରେ ଆଜି ଆମେ ଗୋଟେ ଖାଇବାକୁ ବି ପାଉନୁ। କେତେ କଷ୍ଟରେ ମା ପୁଅ ରହୁଛୁ, କ'ଣ କହିବୁ ଆଉ ଦୁଃଖ। ଚକୁଳି ରେଡ଼ି, ଚାଲନ୍ତୁ ଯିବା ଖାଇ। ବଢ଼ିଆ କଅଁଳିଆ କଅଁଳିଆ ଖରା, ଏଇଠି ବସିକି ଖାଇବା। ଦେଖନ୍ତୁ ସାଙ୍ଗମାନେ ମୁହଁ କେତେ ଫାଟିଛି, ରଫ୍ ହେଇଗଲାଣି କେତେ। ବଡି ଲୋସନ୍ ଆଣିବା ପାଇଁ ତ ପଇସା ନାହିଁ, ଛୁଆର ପାଇଁ ତ ଆଣି ହେଉନି, ଆଉ ନିଜ ପାଇଁ କିଏ ଆଉ ଆଣୁଛି। ଯେଉଁ ଖରାଟା ହେଉଛି ବଢ଼ିଆ ଲାଗୁଛି। ଛାତ ଉପରେ ପିଠା କରି ଛାତ ଉପରେ ଆସିକି ଦେଖନ୍ତୁ ଖାଉଛି। କ'ଣ ଇଏ କାହା ପାଇଁ? ଓହୋ ର ଜାଗା ଦେଉଛି। ଗୁଗୁ ପାଇଁ ଆଣିକି ଆସିଛୁ, ମୋ ପୁଅ ପାଇଁ। ର ପୁଅ ପାଇଁ ତୋର ଏତେ ଭଲ ପାଇବା। ତ ଭଣଜା। ହଉ ହଉ ହାତ ଧୋଇ ଦେବୁ ଯାଇକି। ଗୁଗୁ କୁଆଡ଼େ ଗଲା? ତମ ଘରଟେ ମୋ ପୁଅ ଯାଇଛି କି? କୁଆଡ଼େ ଗଲା? ପୁପୁ ମାମୁଁ ଆଣିକି ଗୋଟେ ଚାଉମିନ ଛୋଟ ପ୍ୟାକେଟ୍ 2ଟା ଅଣ୍ଡା ଦେଇଯାଇଛି, ତା ପାଇଁ ଚାଉମିନ କରିଦେବ। ଏବେ ହେଇନି ଚାଉମିନ, ଏବେ ହବ। ମାନେ ଚାଉମିନ ହେଇନି, ଧନ ରହ। ଚାଉମିନ ହେଇନି ଲୋ ଗେଲୁ। ପୁପୁ ମାମୁଁ ଦେଖିବା ଦେଇଯାଇଛି କୋଉଠି ଦେଖିବା। ତୋ ପାଇଁ ଆଜି କରିଦେବି, ର ତୁ ଖାଇବୁ। ଏବେ ନୁହଁ, ସନ୍ଧ୍ୟାବେଳେ କରିଦେବି। ଚାଲ ଏଇଆକୁ ଦେଖ, ଛୋଟ ଚାଉମିନ ପ୍ୟାକେଟ୍ ଅଣ୍ଡା ଧନ ଫାଟିଯିବ। ଦେଖ ସେ ଦେଇଯାଇଛି, ପୁପୁ ମାମୁଁ ଦେଇଯାଇଛି। ମୋ ପାଖରେ ପଇସା ନାହିଁ, ମୁଁ ଧନ ପାଇଁ ଚାଉମିନ ଆଉ ଆଣିପାରୁନି ବୋଲି। ହଁ ହଉ ଥାଉ ଥାଉ, ବୋଉ କରିଦେବ। ଥାଉ ଥାଉ, ନାଇଁ ଏବେ କ'ଣ ସେ ଖାଇବ? ଏବେ ମ୍ୟାଗି ଯେଉଁ ଇପି ଖାଇଲାନି, ମୁଁ ତାକୁ ଗୋଟେ ପ୍ରମୋସନ୍ ଭିଡ଼ିଓ ଆସିଛି, ମୁଁ ସାଙ୍ଗେ ସାଙ୍ଗେ କରିଦେଇକି ତାକୁ ପାଣି ଶୀତଳ ହେଇକି ଖୁଆଇ ଦେଉଛି। ବୋଉ ତାକୁ ଟିକେ ଛାଡ଼, ଫାଟିଯିବ, ଅଣ୍ଡା ଫାଟିଯିବ। ଚାଲ ପାରିଲାଣି, ମୁଁ ଧନ ବଡ଼ି ହେଇଗଲେ ବଡ଼ି ଖାଇବ। ନାଇଁ ଗୋଟୁ ଦେଖିଲୁ ବୋଉ କେଜିଏ ବଡ଼ି ପାରିଲାଣି। ହେଇଠି ହଁ ଧନ ଆସେ। ଆଲୋ ମୁଁ ଧନ ଆଜି ଖାଇନେଲୋ। ହେ ପଡ଼ିଗଲା, ଦେଖ ପଡ଼ିଗଲା ଲୋ, ପଡ଼ିଗଲା ଲୋ, ପଡ଼ିଯାଉଛି। ପଳେଆ ଧନ ଆଇଲୁ। ଆଜି ବହୁତ କଷ୍ଟ ଲାଗୁଛି, ପ୍ରତ୍ୟେକଟି ସମୟରେ ମୁଁ ବହୁତ କଷ୍ଟରେ ବଞ୍ଚୁଛି। କହିପାରୁନି ଯେ ଫିଲିଙ୍ଗସଟା କେତେ କଷ୍ଟ। ସତ୍ୟରେ ସ୍ୱାମୀକୁ ହରେଇକି ବଞ୍ଚିବା ବହୁତ କଷ୍ଟ। ମୋ ସ୍ୱାମୀ ଥିଲେ ମୁଁ ଭଗବାନ କ'ଣ ପାଇଁ ମୋ ସଂସାର ଉଜାଡ଼ି ଦେଲେ? କ'ଣ ପାଇଁ? ଆଜି ଖାଇବା ପାଇଁ ମୋ ଘରେ ପଇସା ନାହିଁ। ଭଗବାନ ଦେଖନ୍ତୁ, ଆଜି ମୋ ପୁଅକୁ ଗୋଟେ ଛୋଟ ପୁଅ, ମାନେ ଦାଦାଙ୍କର ପୁଅ, ମୋ ପୁଅର ସେ ମାମୁଁ ହେବ, ଆଣି ତାକୁ ଚାଉମିନ 2ଟା ଅଣ୍ଡା ଦେଇଥିଲା। ଖରାବେଳେ ଗୋଟେ ଭାତରେ ଅଣ୍ଡା ଭାଜି ଖାଇଥିଲା, ଆଉ ଗୋଟେ ଅଣ୍ଡା ପିଆଜ ପକେଇ। ମୁଁ ଦେଖନ୍ତୁ ଚାଉମିନ ଏଠି ତା ପାଇଁ ସିଝେଇକି ରଖିଛି। ଚାଉମିନ ଏଠି ମୁଁ ହଳଦୀ ଟିକେ ପକାଇ ଦେଇଛି, ହଳଦୀ ପକାଇ ଦେଇକି ତା ପାଇଁ ଅଣ୍ଡା ଗୋଟେ ଇଏ କରିକି କରିଦେଲି। କିଣିକି ସବୁବେଳେ ସେ ଖାଉଥିଲା, ଅଧା ସେ ଖାଏ, ସବୁ ଖାଏନି, ଆଉ କିଣାକିଣି ନାହିଁ। ଏଥର ପଇସା ପତ୍ର ହେଲେ ତା ପାଇଁ ପ୍ୟାକେଟ୍ ଆଣି ରଖିଦିଏ, କାରଣ ସେ ଭଲ ପାଉଛି ଖାଇବା ପାଇଁ। ପ୍ୟାକେଟ୍ ରଖିଦିଏ, ଏମିତି ଘରେ ବନେଇକି ତାକୁ ଦେବି ଖାଇବା ପାଇଁ। ଏବେ ସେ ଖାଇବ। ଏ ଚାମଚରେ କରିଦେଲି, ଆଉ ଖଡ଼ିକି ଆଉ ପାଇଲି ନାହିଁ। ମାନେ କାହିଁ ଆଉ ଆଇଁଷ ଫାଇଁଷ କରିବି। ଏ ପୁଅ ଚାମଚ ଦେଉନ ଟିକେ ନାକୁ ଚାଉମିନ, ତା ତ ରାଗ ଫାଗ ବାଇରେ ପଡ଼ିବନି, ସେ ତ ଖାଇପାରିବନି ନା। ସେଇଆ ସେଗୁଡ଼ା ଖାଇବ, ଟିକେ ସିମ୍ରେ ଇଏ କରିଦେଲେ ହେଇଯିବ।
ରାଗ ପକେଇଲି ନାହିଁ କାହିଁକିନା ସେ ଖାଇପାରିବନି ନା ଖାଲି ଟିକେ ପିଆଜ ଆଉ ସସ୍ ଫସ୍ କିଛି ତ ମୋ ଦେହରେ ମାନେ ପଇସା ନାହିଁ ନିଜେ ଯୋଉ ଜଳଖିଆ ଖାଇବାକୁ ଗୋଟେ ପଇସା ନାହିଁ ଟୋଟାଲି ମୋ ଆକାଉଣ୍ଟରେ ପଇସା ନାହିଁ ପାଖରେ ପଇସା ନାହିଁ ପ୍ରମୋସନ୍ ପଇସା ଆଇଲେ ତେଲ ଫେଲ ଆସିବ ତାପରେ ପୁଅର ଅମୁଲ ସଇଲାଣି ଅମୁଲ ଆସିବ କ'ଣ କରିବି ହେଇଗଲା ବୋଉ ଦେଖିଲୁ ହେଇଗଲା ନା ଆଉ ଦେଇଦେବା ଟିକେ ଶୀତଳ କରି ଖାଇବ ଆଉ ବନ୍ଦ କରିଦେଉଛି ଗ୍ୟାସ୍ ଶୀତଳ ହେଇଯାଉ ଖାଇବୁ ମୋ ପୁଅର ଚାଉମିନ ହଳଦୀ ପକା ଚାଉମିନ ଆଜି ହେଇଛି କିଏ ତୋତେ ଦେଇଥିଲା ଚାଉମିନ ପୁପୁ ମାମୁଁ ନା ଚାଉମିନ ଗୋଟେ ପ୍ୟାକେଟ୍ ଆଉ ଅଣ୍ଡା